ବନ୍ଧୁଗଣ ନମସ୍କାର। ଆଜି ଯେଉଁ ଯାତ୍ରା ଆମର ଅଗରପଡ଼ାରୁ ରାମେଶ୍ୱର ଚାଲିଛି, ବର୍ଷବ୍ୟାପୀ ଓଡ଼ିଶାର ଆବିଷ୍କାରର ଏ ଯେଉଁ ଯାତ୍ରା, ତା ଦେହରେ ଆଜି ଆମେ ଗୋଟେ ନୂଆ ଜିନିଷ ଆବିଷ୍କାର କରିଛୁ। ଇଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବରପଦା ଠାରୁ ଅଗରପଡ଼ା କନେକ୍ଟିଂ ରୋଡ଼। ଏ ରାସ୍ତା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକିନା ଏ ରାସ୍ତା ବାଟ ଦେଇ ଦିନେ ଓଡ଼ିଶାର ପ୍ରଥମ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଯାଇଥିଲେ ପାଠ ପଢ଼ିବାକୁ, ଯାଇଥିଲେ ରେଭେନ୍ସା କଲେଜ ପଢ଼ିବାକୁ, ଯାଇଥିଲେ ଦିଲ୍ଲୀ କବିତା ଶୁଣେଇବାକୁ, ଗାଁ ମଜଲିସ ମଧ୍ୟ ଲେଖିବାକୁ ଏଇ ବାଟେ ଯାଇଥିଲେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ମୋ ସହିତ ଟିକେ ବସି ପଡ଼ିବେ ଆଉ ଦେଖେଇବେ ଏ ରାସ୍ତାରେ ବର୍ତ୍ତମାନ ଖାଲ। ହେ ଅଗରପଡ଼ାବାସୀ, ଟିକେ ଦେଖିକି ଚାଲ, ଦେଖ ଟିକେ ତଳକୁ, କାହିଁକିନା ଇଏ ଖାଲ ହୁଏତ ଦିନ ବେଳେ ଦେଖାଯାଉଛି। ଇଏ ଗୋଟେ ଖାଲ ନୁହଁ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଚାରିପଟକୁ ବୁଲେଇ ଦେଖେଇବେ କେତେ ସବୁ ଖାଲ ଏଠି ହେଇଛି। ଉପରୁ ଯିବେ, ଖାଲକୁ ଉପରୁ ଦେଖାନ୍ତୁ, କେତେ ଖାଲ ଜଣା ପଡ଼ୁନି। ପାଣି ମଧ୍ୟ ଜମିଥିଲା କିଛି ଖାଲରେ, ଗାଡ଼ି ମଧ୍ୟ ଏଠି ଯାଉଛି ଖାଲରେ ପଡ଼ିକି। ସେ ଦର ଶୁଖିଲା ଖାଲ ଏବଂ ଏଠି କିଛି ଖାଲ, ଯାତ୍ରୀମାନେ ଯିବାକୁ ହନ୍ତସନ୍ତ ହେଉଛି। ଚାଲିକି ଗଲେ ମଧ୍ୟ ଏଠି ଖାଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠୁ ଆସୁଛି, ଏଠି ଖାଲରେ ପଡ଼ିଲି, ପୁଣି ଉଠିଲି। ଏଠି ଖାଲ, ଏଠି ଖାଲ, ଏଠି ଖାଲ, ଏଠି ଖାଲ, ଏଠି ଖାଲ। ଏ ସବୁ ଖାଲ ପଏଣ୍ଟ, ଏଗୁଡ଼ା ସବୁ ଭଲ ପଏଣ୍ଟ। ଖାଲ ଭଲ, ଖାଲ ଭଲ, ଖାଲ। ଲାଜ ଲାଗୁଛି ବନ୍ଧୁଗଣ, ଲାଜ ଏଇଥିପାଇଁ ଲାଗୁଛି ଯେ ଇଏ ହେଉଛି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଗାଁକୁ ଯିବାକୁ ବାଟ। ୟା ଅବସ୍ଥା ଯଦି ଏଠି ଏମିତି, ଯଦି 24 ବର୍ଷର ଗୋଟେ ସରକାର ଗଲା, ଆଉ ଗୋଟେ ସରକାରକୁ 1.5 ବର୍ଷ ହେଲା, ଏଇ ଜିଲ୍ଲାରୁ ଅଛନ୍ତି ବିଭାଗରେ ମନ୍ତ୍ରୀ, ଏଇ ଜିଲ୍ଲାରୁ ପୁଣି ସରକାରୀ ଦଳର ସଭାପତି, ଏଇ ଜିଲ୍ଲାରେ ଥିବା ମହତାବଙ୍କ ପୁଅ ଆଜ୍ଞା ସାଂସଦ ଭର୍ତ୍ତୃହରି ମହତାବ, ଆମ କଟକ ସାଂସଦ, କିନ୍ତୁ ଏଇ ତାଙ୍କ ଗାଁ ଯିବା ରାସ୍ତାଟା ଆଜ୍ଞା ଖରାପ। ଭର୍ତ୍ତୃହରି ବାବୁ, ଏ ପା ଆପଣଙ୍କ ବାପାଙ୍କ ଗାଁ, ମାନେ ଆପଣଙ୍କ ଗାଁ, ଆପଣଙ୍କ ଗାଁ କ'ଣ କଟକ? ସେ ପ୍ରଜାତନ୍ତ୍ର ପ୍ରେସ୍ ପଛପଟେ ରହୁଛ, ଆମେ ଜାଣିନୁ? ତମେ ତମ ଗାଁ ରାସ୍ତା ଠିକ୍ କରିପାରୁନ, ତମେ ଦିଲ୍ଲୀରେ କ'ଣ ଶ୍ରେଷ୍ଠ ସାଂସଦ ପୁରସ୍କାର ପାଇଥିଲ? ଭର୍ତ୍ତୃହରି ବାବୁ, ଶୁଣୁଛ ମୋତେ? ଅଜୟ ପଣ୍ଡା, ବାଙ୍କି ନିର୍ବାଚନ ମଣ୍ଡଳୀ, ଆପଣଙ୍କ ଅଞ୍ଚଳର ଭୋଟର, କିନ୍ତୁ ଭୋଟ ଦେଇନି ଆପଣଙ୍କୁ। ମୋର କହିବା କଥା, ଆପଣଙ୍କ ପୈତୃକ ଗାଁ ଭିଟା ମାଟିକି ଆଜି ରାସ୍ତା ଏଇଭଳିଆ, ଭର୍ତ୍ତୃହରି ମହତାବ କରୁଛନ୍ତି କ'ଣ? ଏଇ ଜିଲ୍ଲାରୁ ଅଛନ୍ତି ଜଣେ ମନ୍ତ୍ରୀ, ନାଁ ନେବିନି, ଜାଣିପାରୁଥିବେ, ସିଏ କରୁଛନ୍ତି କ'ଣ? ବିଜେପି ରାଜ୍ୟ ସଭାପତି, ସରକାରୀ ଦଳ ବୋଲି ତାଙ୍କୁ କହୁଛି, ନହେଲେ କହିନଥାନ୍ତି। ସାମଲ ବାବୁ କରୁଛନ୍ତି କ'ଣ? କାହିଁକି ରାସ୍ତା ହେଉନି? ଏଇ ରାସ୍ତା କରିବାକୁ ଗତ ଅଗଷ୍ଟ 5 ତାରିଖ ହେଇଥିଲା ଗୋଟେ ବହୁତ ବଡ଼ ଆନ୍ଦୋଳନ, ଅଗରପଡ଼ା ବନ୍ଦ, ଯାହାର ନେତୃତ୍ୱ ନେଇଥିଲେ ଏଠିକାର ତଥା ଓଡ଼ିଶାର ଯୁବ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ହେଇଥିଲା। ଅଗରପଡ଼ାକୁ ବନ୍ଦ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା। କାରଣ ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ରାସ୍ତାରେ ଟିକେ ଦେଖା ଭାଇ, ମଧ୍ୟ ଟିକେ ଦେଖା, ଗାଡ଼ି ଗୁଡ଼ା ଦେଖା, ସେଠି ଦେଖା, ଗାଡ଼ି ଦେଖା, ସେଠି ଗାଡ଼ି ଦେଖା, ଅସୁବିଧା ହେଉଛି। ସେଠି ମା ଜଣେ ବସିକି ଆସୁଛନ୍ତି, ଛୋଟ ଛୁଆକୁ କାଖେଇଛନ୍ତି, କେମିତି ଅସୁବିଧା, ରାସ୍ତା ସାଇଡ୍ ଯିବାକୁ ବାଟ। ସେଠି ସ୍କୁଟି ଭାଇ ଜଣେ ଆସୁଛନ୍ତି, ଆକୁ ମଧ୍ୟ କଷ୍ଟ ହେଉଛି। ଏଠି ଦେଖନ୍ତୁ, ଇଏ ପୁଣି କଥାକୁ ଆଗକୁ ନେବି, କେଉଁଭଳି ଭାବରେ ଏଠି 5 ଅଗଷ୍ଟ ଦିନ ହେଇଥିଲା। ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ବରିଷ୍ଠ ନେତା ବାବୁଲା ମହାନ୍ତି ମଧ୍ୟ ପ୍ରତିବାଦ କରିଥିଲେ। ପ୍ରତିବାଦ କରିଥିଲେ ମାଖନ ଦାସ, ବରିଷ୍ଠ ନେତା, ଏବଂ ଯୁବ ନେତା ଜ୍ୟୋତି ନାୟକ, ଯାହାକୁ ଏ ଅଞ୍ଚଳରେ ଭାଗୁ ଭାଇ ନାମରେ ଜାଣନ୍ତି, ସିଏ ମଧ୍ୟ ବିକ୍ଷୋଭ କରିଥିଲେ ଯେ ରାସ୍ତା ଅବସ୍ଥା କାହିଁକି ଏମିତି। ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଓଡ଼ିଶା ରାଜ୍ୟର ସ୍ୱାଧୀନତା ପରେ 80 ବର୍ଷ ଆଜ୍ଞା ହେଲାଣି। 48 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ, 48ରୁ ଆଜି ହେଲାଣି 25, କେତେ ବର୍ଷ ହିସାବ କଲେ? 52, ଇଏ 25, 77 ବର୍ଷ ପରେ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡେ। ଜଣେ ଭଉଣୀ ଯାଉଛନ୍ତି, କେଉଁଭଳି ଭାବରେ କଷ୍ଟରେ ଯାଉଛନ୍ତି ଆପଣ ଦେଖିପାରିବେ। ସେଠି ଜଣେ ଭାଇ ମଧ୍ୟ ଅସୁବିଧାରେ ଯାଉଛନ୍ତି, କେଉଁଭଳି ଭାବରେ ଦେଖିପାରିବେ। ପ୍ରତି ଆଜ୍ଞା, ଆପଣଙ୍କ ଘର ଆଜ୍ଞା କେଉଁଠି? ଆମ ଘର ବରି ଯାଜପୁର। ଆଜ୍ଞା ନମସ୍କାର। ନମସ୍କାର। ଆପଣ ଇଆଡ଼େ ଯୋଉ ଆସିଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି ବୋଧେ ଆପଣଙ୍କର? ଆମେ ପୋଟଳ ଚର ଚାଷୀ। ପୋଟଳ ଚାରା ବିକନ୍ତି? ଚାରା। ଚାରା ଦେଖନ୍ତି। ଜଣେ ଚାଷୀ ଭାଇ, ତାଙ୍କୁ କୁଣ୍ଢେଇବି। ଆମ ଚାଷୀ ଭାଇ, ମୋର ଆଜ୍ଞା ଘର ବାଙ୍କି, ମୁଁ ମଧ୍ୟ ଜଣେ ଚାଷୀ। ଚାଷୀ ଘର ପିଲା। ଆଜ୍ଞା। ମୋର କିନ୍ତୁ ବର୍ତ୍ତମାନ ଯୋଉ ଅଦିନିଆ ମାନ୍ଥାରେ ଧାନ ଶୋଇପଡ଼ିଛି, ଟିକେ ସାଇଡ୍ କରିଦେବେ। ଆଜ୍ଞା, ଆଜ୍ଞା। ସେପଟୁ ଝୋଟ ଅଖା ଗଲାଣି, ବୋଧେ ଧାନ ପ୍ୟାକିଂ ହବ ମଣ୍ଡି। ଟିକେ ଆଜ୍ଞା ଆଲୋଚନା କରିବା, ଆଲୋଚନା ଆଗକୁ ନେବା। ଆସନ୍ତୁ, ଏ ଟିକେ ସାଇଡ୍ ହେଇଯିବା, କାହିଁକିନା ଆମେ ଟିକେ ଆଲୋଚନା କରିବା। ଚାଷୀ ଭାଇମାନେ, ଚାଷୀ ବି କହିଥିଲେ ଜୟ ଯବାନ ଜୟ କିଷାନ। ଆମର ବରିର ଜଣେ ଭାଇ, ଚାଷୀ ଭାଇ, ଯାଜପୁରର ଚାଷୀ ଭାଇ ଆଜି ଆସିଛନ୍ତି। ପୋଟଳ ଚାରା ବିକିବେ ନା ନେବେ? ନା, ଚାଷୀ ପାଖରୁ ଆମେ ନେବୁ, ଲଗା ହବ। ଆଜ୍ଞା, ଆପଣ ଏଠୁ ପୋଟଳ ଚାରା ନେଇ କୋଉଠୁ ନେବେ? କୋଉ ଗାଁରୁ ନେବେ? ଏ ନେବୁ ଆଉ ବିରିଡି, ସୁଆପଦା। ବିରିଡି, ସୁଆଁପଦା, ସେ ସବୁ ବୋଧେ ଭଣ୍ଡାରୀ ପୋଖରୀ ଅଞ୍ଚଳର, ଏଇ ଯୋଉ ଆମର ଅଗରପଡ଼ା, ବନ୍ତ ବ୍ଲକ ଏଇ ଅଞ୍ଚଳ। ଆଗରପଡ଼ା। ଆଗରପଡ଼ା ତ ରେଡି ଜାଗା ଇଏ। ଆଉ ସେତେବେଳେ ଚାଷର ଡେଭଲପମେଣ୍ଟ କରିଦେଇଛନ୍ତି। ଆଜ୍ଞା, ଆଜ୍ଞା, ଆଜ୍ଞା। ମହତାବ, ଆପଣ ଯୋଉ ଆସୁଛନ୍ତି, ଆଗରୁ ଆସନ୍ତି, ଯିବା ଆସିବା ଅଛି? ଆମେ ଏଇ ବର୍ଷେ ଏଇ ଟାଇମରେ ଥରେ ଏଇ ଦି ଥର ଟାଇମରେ ଆସନ୍ତି। ଆଉ ଆସୁ ଏଇ ପୋଟଳ ଯୋଉ ଚାରା ପାଇଁ। ରାସ୍ତାଟା ଅବସ୍ଥା ଏମିତି କେତେ ବର୍ଷ ହେଲା ଆଜ୍ଞା ହେଲାଣି? ମୁଁ ତ ଆଜି ବୋଧେ 4-5 ବର୍ଷ ହେଲା ଆସୁଛି। ଏ ରାସ୍ତା ଏମିତି ଏଇ ରକମ ଆଠାରୁ ଆହୁରି ଖରାପ ଥିଲା ଏ ଯୋଉ ଏବେ ଧୀରେ ଆମର ଧୀରେ ଯୋଉ ଭଲ ପିଚ ହଉଛି। ପିଚ ରାସ୍ତା ଥିଲା, ମାନେ ଖଣ୍ଡିଆ ଆପଣ ଖାବରା ଗୋଟେ ସବୁ ଛୋଟ ଥିଲା। କଥା କହିବି, ସେଇଠି ଯୋଉ ଅଗରପଡ଼ାରେ ଗୋଟେ ମଝିରେ ମୂର୍ତ୍ତି ଅଛି, ଦେଖିଛନ୍ତି? ଡକ୍ଟର ହରେକୃଷ୍ଣ ମହତାବ, ଚିହ୍ନିଛନ୍ତି? ଆମ ଘର ତ ଏତେ ଦୂର, ଆମେ ଏତେ ଲକ୍ଷ୍ୟ ନାହିଁ ଆଉ। ଆଜ୍ଞା, ମୁଁ ତ କହି ରଖିବାକୁ ଚାହେଁ, ସିଏ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କ ଗାଁକୁ ଆଜ୍ଞା ଆଜି ରାସ୍ତା ନାହିଁ। ଇଏ କ'ଣ ଆପଣ କହିବେ ସରକାରଙ୍କୁ? କଥା କ'ଣ ଟିକେ ଦେଖୁନାହାନ୍ତି, ଅନୁରୋଧ ଗାଡ଼ି କରନ୍ତୁ। ଠିକ୍ ଆପଣ ଚାଷୀ, ଦେଖନ୍ତୁ, ଗାଡ଼ିଟା ଆପଣ ଠିକ୍ ସେ ଗୋଟେ ଚଲେଇ ଛୋଟ ହଉନି। ଗାଡ଼ି ଦେଖନ୍ତୁ, ଏ ଆଜ୍ଞା ଗୋଟେ ଛୋଟ ଗାଡ଼ି, ଏ ନାଁ କ'ଣ? ଟିଭିଏସ୍ ଏକ୍ସେଲ। କେତେ ଟଙ୍କା କିଣିଲେ? ଏଇଟା 75,000 ଟଙ୍କା। 75,000। ସେଥିରୁ ଟ୍ୟାକ୍ସ ଆର୍ଟିଓ ଧର 5,000, ଇନ୍ସୁରାନ୍ସ ଦେଇକି 7-8 ହଜାର କାଟିଦେଲେ। ପେଟ୍ରୋଲରେ ପ୍ରତି ଲିଟର ଆପଣ ଟ୍ୟାକ୍ସ ଦେଇ ଦେଉଛନ୍ତି 8 ଟଙ୍କା, 10 ଟଙ୍କା କି 15 ଟଙ୍କା, 20 ଟଙ୍କା ଛାଡ଼ ହୁଏ। ପ୍ରତିଦିନ ଗାଡ଼ି ଲିଟର ତେଲ ପଇଲା, ସରକାରକୁ ଦେଲେ ଆପଣ 20 ଟଙ୍କା ଧରାଯାଉ। ସ୍ପେୟାର ପାର୍ଟ ଇଏ ଭାଙ୍ଗିଲା, ଇଏ କୋଉଟା ଖୁଡ଼ଖାଡ଼ ହେଲା, ଏ ସେ ଫୁଡ଼ଫାଡ଼ ଭଙ୍ଗା ହେଲା, ହଉଛି, ସିଏ ସେ ପୁଣି ଲଗା ହଉଛି, ସେଥିରେ ସେଥିରେ ବି GST, ସେଥିରେ 18 ବି ପରସେଣ୍ଟ GST, 100 ଟଙ୍କା କିଣିଲେ ଟ୍ୟାକ୍ସ ଏ ନେଉଛନ୍ତି। ମିରରଟା ସହ ଟ୍ୟାକ୍ସ ନେଲେ, ଟ୍ୟାକ୍ସ ପେଟ୍ରୋଲ ନେଉଛନ୍ତି। ନେଲେ, ଗାଡ଼ି କିଣିଲା ନେଲେ, ଇନ୍ସୁରାନ୍ସ, ଆର୍ଟିଓ, ଦୁନିଆ ଯାତ୍ରା। ସବୁ ସବୁ ନେଉଛି, ହେଲମେଟରେ ସବୁ। ଆଜ୍ଞା ଟ୍ୟାକ୍ସ ନେଇଯିବେ। ଟ୍ୟାକ୍ସ ବି ହେଲମେଟଟା ନେଇଯିବେ। କେତେ? 1200 ଟଙ୍କା, ହୋଣ୍ଡା ବ୍ରାଣ୍ଡେଡ୍। ହଁ, କେତେ କେତେ ଟଙ୍କା କହୁନାହାନ୍ତି? ଆମ ଏ ଯୋଉ ସ୍କୁଟି ଏଟା ଦେଇଥିଲେ। ସ୍କୁଟିରେ ଦେଇଥିଲା, ହେଲେ ବି ଆ ପଇସା ସେ ସ୍କୁଟି ବାଲା ନେଇଥିବ। ନେଇଥିଲେ, ହୋଣ୍ଡା ଆକ୍ଟିଭା ନେଇଥିଲେ। ଆପଣ କିଣିଛନ୍ତି ବୋଧେ? ଆଜ୍ଞା ଆଜ୍ଞା ଜଣା ପଡୁଛି ଆପଣ ଲେଡିଜ୍ ହେଲମେଟ୍ ଏଇଟା। ଛୋଟ ଟିକେ ମୁଣ୍ଡ ହଉ, ଆପଣ ମା ମାନେ ଭଉଣୀ ମାନେ ଚଲେଇବେ। ମୁଁ କହିଲେ ୟା ଦେହରେ ବି ଟ୍ୟାକ୍ସ ନେଲେ, 1000 ଟଙ୍କାରେ 180 ଟଙ୍କା ଟ୍ୟାକ୍ସ ନେଇଥିବେ। ନେଇଥିବେ। 18%ରେ। କିନ୍ତୁ ମୁଁ କହିବା କଥା, ସରକାର ରାସ୍ତାଟା କାହିଁ ଠିକ୍ କରୁନାହାନ୍ତି? ସେଇ କଥା ତ, ତମଠୁ ତ ଆମେ ପଇସା ଠିକ୍ ନେଇଗଲେ, ଗାଡ଼ି ଚଲେଇବ ରେଡ଼ି, ହେଲମେଟ୍ କିଣିବ ରେଡ଼ି, ଜିନିଷ କିଣିବ, ପେଟ୍ରୋଲ କିନ୍ତୁ ପଇସା ନେବେ। ରାସ୍ତା ଠିକ୍ ହେଇପାରିବ। କ'ଣ ପାଇଁ 5 ବର୍ଷ ହେଲା ଆପଣ କହୁଛନ୍ତି ମୁଁ ମାନେ ପାଞ୍ଚ ଠିକ୍ ବର୍ଷ ହେଲା ଆସୁଛି। କ'ଣ ପାଇଁ? କ'ଣ ଆପଣ କହିବେ ସରକାରକୁ, ଏଇ ଅଞ୍ଚଳରେ ଥିବା ବିଧାୟକକୁ? ଆପଣ ତ ବରି, ସେଠି ଭଲ ରାସ୍ତା ଥିବ। ଆମର ପୁରା ସବୁ ବରି ରେଡ଼ି ତ ବରି ସେଠି ଆପଣ ପୁରା ଭଲ ବିଧାୟକ, ଭଲ ରାସ୍ତା, ଭଲ ଅଞ୍ଚଳ ଯାଜପୁର। ଏଠି କାହିଁକି ଏ ଅସୁବିଧା, କ'ଣ ଟିକେ କୁହନ୍ତୁ। ଆମେ ଆଜ୍ଞା କ'ଣ କହିବା? ଆପଣ ବାହାର ଲୋକ ନା, ଅତିଥି ଦେବ ଭବ। ଆପଣ ଏ ଅଞ୍ଚଳର ଅତିଥି, ବାହାରୁ ଆମ ଆସୁଛନ୍ତି। ଘର ହେଲା ବରି ଯାଜପୁର। ଆଜ୍ଞା, ଏଠି ଯୋଉ ଆସୁଛନ୍ତି ଆଉ କାମ ଆଜ୍ଞା ଆମେ ହେଲୁ ପଦା ଲୋକ, ଆମେ ବର୍ଷରେ ଦି ଚାରି ଥର ଆସିବୁ ଏ କି ପାଞ୍ଚ ଲୋକଙ୍କ ଥର ଅବସ୍ଥା ଆସିବୁ। ଥରେ ଭାବିଲେ, ଇଏ ଲୋକ ତ ଯିଏ ସବୁବେଳେ ପୋଟଳ ଚାରାଟା କାରବାର କରୁଛନ୍ତି। ବିକୁଥିବ ତା ଅବସ୍ଥା ଭାବନ୍ତୁ। ଇଏ ତ ସବୁବେଳେ କାରବାର କରୁଛନ୍ତି, କିନ୍ତୁ କ'ଣ କରିବା ଆମେ? କହିଲେ ଆମ କଥାରେ ସରକାର କରିପାରେ? କରିବେନି। ଆପଣ ଭୋଟ ଦଉନାହାନ୍ତି? ନା, ଆମ ଏରିଆ କଥା ଆମେ କହିବା ଆଉ ନା ଯୋଉ ନା, ଏଠି ଏପଟେ ଏରିଆ କହିଲେ କଥା। କ'ଣ ହବ? ଆପଣଙ୍କ ଏରିଆରେ ସିନା ଆପଣଙ୍କୁ କିଏ ହଇରାଣ, ଏଠି ତ କେହି ଆପଣଙ୍କୁ କିଛି କରିବେନି। ଆପଣ ଜଣେ ବାହାରୁ ଲୋକ ଆଇଲେ, ଆପଣଙ୍କୁ ଗାଡ଼ି ଚଲେଇ ଯିବାକୁ ଭଲ ଲାଗିଲା? ନା, ଭଲ ଅଣ୍ଟା ଲାଗୁନି। ବିନ୍ଧୁନି? ଗାଡ଼ି ଖଚ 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 ଖତ ହଉଛି। ଖତ ହେଲା, ସେ ଖତ ସକାଳ ଖତ ଅଣ୍ଟା ଯୋଉ ପିଠି ବିନ୍ଧି ସବୁ ବିନ୍ଧୁଛି। ଦରଜ କୁହ, ହଉଛି। ସରକାରକୁ କୁହନ୍ତୁ ମଲମ ହରିକା ଦେବେ, ଆୟୋଡେକ୍ସ ଦେବେ, କୁହନ୍ତୁ, ଦେବେ କି ସରକାର? ଦେବେନି। ଆପଣ ଟିକେ ଅନୁରୋଧ କରନ୍ତୁ, ସେ ସରକାର ତା ନାଁ ନିଅନ୍ତୁ, ଦୟାକରି ରାସ୍ତା ଟିକେ ଭଲ କରିଦେବେ, କୁହନ୍ତୁ। ହଁ, ଇଏ ରାସ୍ତା ତ ଆଜ୍ଞା ଆମର ତ ମୁଖ୍ୟମନ୍ତ୍ରୀ ଆମର କିଏ, ନବୀନ ପଟ୍ଟନାୟକ ଥିଲେ। ବର୍ତ୍ତମାନ ମୋହନ ମାଝୀ ବାବୁ ବଢ଼ିଆ ହେଲେ। ସିଏ ଜାଣିବା ଦରକାର ଏ ରାସ୍ତାଟା କେମିତି ହେଇଛି। ସିଏ ନୂଆ ଆସିଛନ୍ତି, କାମ କଲେ ଆଗକୁ ଡେଭଲପମେଣ୍ଟ ଇଏ ହେବେ। ବି ଆଜ୍ଞା ଗୋଟେ ପୁରା ମୁଖ୍ୟମନ୍ତ୍ରୀ ଗାଁ ଅଗରପଡ଼ା। ଆଉ ଇଏ ବି ଆମର ମୁଖ୍ୟମନ୍ତ୍ରୀ ଏରିଆ ଥିଲେ। ହଁ, ଥିଲା, ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର 48 ଥିଲା। ମସିହାରେ। ନା, ଏବେ ବି ଯୋଉ ଆମର କେଉଁଝର କ'ଣ ମୟୂରଭଞ୍ଜ ଯୋଉ ଆମର ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଏ ପାଖାପାଖି ନୁହଁ କି? ପାଖାପାଖି, ହଁ, ଏଇଠି ଏ ତ। ପାଖାପାଖି ଆଉ ସେ ଜାଣି କେମିତି ପାରୁନାହାନ୍ତି ପାଖାପାଖି ଅଞ୍ଚଳ? କିନ୍ତୁ ସିଏ କରୁନାହାନ୍ତି, କିନ୍ତୁ କରିବାଟା ନିୟମ। କରିବାଟା ଏଟା ନିହାତି ଦରକାର। ଲୋକ ଗାଡ଼ି ଗୋଟେ ଗାଡ଼ି ଯାଉଛି, ଗାଡ଼ିଟା ଧୀରେ ଧୀରେ ଯାଉଛି। ଠିକ। ନା, ଧୀରେ ଧୀରେ ତେଲ ଦେଖେଇବ ନା, ଆପଣ 40 ଦେଖଉଛି, ଏଠି 30 ଦେଖେଇବ, ସ୍ପେୟାର 30 ତ ଭାଙ୍ଗିବ। ଦେଖିବ, ଏଇ ତାପରେ ସକ୍ ଗାଡ଼ି ଅବଜର୍ଭର ସକ ଆଜ୍ଞା ଭାଙ୍ଗିବ, ଦେଖନ୍ତୁ, ଗାଡ଼ିର ଖରାପ ହବ, ଗାଡ଼ି ଏଇଟା ସ୍ପ୍ରୋକ ସ୍ପ୍ରିଙ୍ଗ କଟିବ, କଟିବ, ସ୍ପ୍ରୋକ ଚେନ୍ କଟିବ। ସ୍ପକେଟ ଖାଟିବ, ଦୁନିଆ ଅଳିଆ ହବ। ପୁଣି ଆପଣ କିଣିବେ ହଉଛି, ଟ୍ୟାକ୍ସ ହଉଛି ବା, ଦେଇକି। ହଉଛି କାହିଁକି ବା। କିଣିବେ ଟ୍ୟାକ୍ସ ଦେଇକି? ଟ୍ୟାକ୍ସ ଦେବେ। କ'ଣ କରିବେ ବର୍ତ୍ତମାନ ଆପଣ? କଣ କରିବା ଆଜ୍ଞା, ଆମେ କଣ କହିପାରିବୁ? ଆପଣଙ୍କୁ ଯଦି ପାନ ଖାଆନ୍ତି ଆପଣ, ସତ କୁହନ୍ତୁ, ମୁଁ ବି ଖାଏ। ନା, ମୁଁ ପାନ କଣ ଖାଏ ନା। ଖାଆନ୍ତି କୋଉ, ସତ ଏ କୁହନ୍ତୁ। ଗୁଣ୍ଡି। ଗୁଣ୍ଡି ଖାଆନ୍ତି। ଗୁଣ୍ଡିରେ ଆପଣଙ୍କର ଯଦି ଧନିଆ ନ ରହିବ କେମିତି ଲାଗିବ? ନା, ଧଣିଆ ରହିବା ଦରକାର। ନା, ରହିବନି। ନା, ନ ରହିଲେ ଭଲ ଲାଗିବନି। ସେମିତି ସରକାରକୁ ଆପଣ ଯଦି ପଇସା ଦେବେ, ଟ୍ୟାକ୍ସ ଦେବେ, କାମ ନ କରିବେ, ଟ୍ୟାକ୍ସ ଆପଣଙ୍କୁ ଭଲ ନେଉଛନ୍ତି, ଲାଗୁଛି? ସବୁ ନେଉଛନ୍ତି, ସବୁ କିନ୍ତୁ କାମ ନେଉଛନ୍ତି। ହେଇପାରୁନି। ଭଲ ଲାଗୁଛି? ନା, ଭଲ କେମିତି ଲାଗିବ? ଟିକେ ରିକ୍ୱେଷ୍ଟ କରିଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ନମସ୍କାର କରିକି ମୋହନ ବାବୁ ଟିକେ ରାସ୍ତା କରିଦିଅନ୍ତୁ, ଏତିକି ଖାଲି। ନମସ୍କାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ବାବୁ। ମୋହନ ବାବୁ, ଇଏ ଦୟାକରି ରାସ୍ତାକୁ ଟିକେ ଭଲ ବରପଦାରୁ ଅଗରପଡ଼ା ରାସ୍ତାକୁ। ଆଉ ଏଟା କୋଉ ଜାଗା? ବରପଦାରୁ ଅଗରପଡ଼ା। ବରପଦାରୁ ଆଗରପଡ଼ା ଟା ହେଟା? ହଁ, ଆଗରପଡ଼ା, ହଁ। ଆଗରପଡ଼ା। ଆଗରପଡ଼ା। ଆଗରପଡ଼ାକୁ ଏ ରାସ୍ତା ପୁରା ପୁରା ଟିକେ ବହୁତ ଭଲ କରନ୍ତୁ। ମାନେ ଆମେ ଗରିବ ଚାଷୀ, ଅସୁବିଧା ଟିକେ ଭଲରେ ରାସ୍ତା। ଯିବା ଆସିବା କରୁ। ଚାରାଟା ପୁଣି ଆପଣ ଲୋଡ କରିବେ, ୟା ଉପରେ ଚିନ୍ତା କରନ୍ତୁ। ଇଏ କେମିତି ଯିବେ? 1.5 କୋଡ଼ିଏ ମାନେ ଏଥିରେ ବା ଜମାରୁ 20ରେ ଯିବେ? ଗାଡ଼ି ଯିବ, ଆମର 20ରେ ଗାଡ଼ି ଯିବ। 20ରେ ଗାଡ଼ି ଯିବ ଯେ ଗାଡ଼ି କିନ୍ତୁ ସେ ଗାଡ଼ି ଖରାପ ତେଲ ବହୁତ ଲାଗିବ। ତେଲ ସ୍ପୋକ କଥା କଟୁଛି। ଛାଡ଼ ଏ ଭାଇ, ସ୍ପୋକ ସ୍ପୋକ କଟୁଛି। କଟୁଛି ଟି? ସ୍ପୋକ କଟି ସ୍ପୋକ ଯାଉଛି। ମାଗଣା କିଣୁଛ? ନା, ଅଛି ତମ ସେଥିରେ ଘରେ ଟ୍ୟାକ୍ସ ସ୍ପୋକ ତିଆରି ହଉଛି? ଟ୍ୟାକ୍ସ ଟ୍ୟାକ୍ସ ରହୁଛି। ତେଣୁକରି ରିକ୍ୱେଷ୍ଟ କରନ୍ତୁ, ଦୟାକରି ରାସ୍ତା ହଁ, ଭଲ ଇଏ କରନ୍ତୁ। ମୁଁ ରାସ୍ତାକୁ ଗରିବ ଚାଷୀ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ବଞ୍ଚିବ। ନହେଲେ ପୋଟଳ ଯୋଉ ଇଏ ଆଳୁ ପୋଟଳ ଭାବୁଛନ୍ତି କଣ ଆଜ୍ଞା, ଖାଇବ? ନା, ଇଏ ଭାବୁଛନ୍ତି ସବୁ ଚାକିରିଆ ଆମର ହେ, ଠିକ। କାଗଜ କଲମ ଖାଇଲ, ଏ କାଗଜ ଦେଲ, ଖାଇବେ, କାଗଜ ଖାଆନ୍ତୁ। ଚାକିରିଆ ଖାଆନ୍ତୁ ଆମର କାଗଜ। ଠିକ, ମୁଁ କହୁଛି ବା କିନ୍ତୁ ଚାକିରିଆ ଚାଷୀ ଠିକ କିଛି ଯେ। ନୁହଁ। ନାଇଁ, କାଗଜ କଲମ ଚାଷୀ ଆପଣ କିଛି ନୁହଁ। ଖାଇପାରିବେ? ଚାଷୀ ଜିନିଷ ଚାଷୀ ସବୁବେଳେ ମାନେ ନର୍ମାଲ ରହୁଛି ସବୁବେଳେ। ଆପଣ ଚାଷୀ ଲସ୍ ଭାଇ, ରହୁଛି। ଆପଣ କାଗଜ ଖାଇପାରିବେ କି? ନା, କଲମ? କାଗଜ ଖାଇପାରିବେ, ଖାଇବେ। ଖାଇପାରିବେ। କଣ ପୋଟଳ ଖାଇବେ, ପୋଟଳ ଆଳୁ ଖାଇବେ, ଖାଇବେ, ଆଳୁ ଖାଇବେ, ଧାନ ଖାଇବେ, ଧାନ ବାଦାମ ଖାଇବେ, ଆରେ ହେଇ ପୋଟଳ ଲୋକଟା ପରା ଖାଇବେ। ଆଜି ଗାଡି ତାର ଭାଙ୍ଗିଲା, ତମେ ସେଇ ଲୋକଟା। ସେ ତମେ ପୋଟଳ କରୁଛ, ପୋଟଳ ତମେ ବିକୁନ? ବିକ୍ରି କରୁଛୁ। ଆମେ ଆପଣ ପୋଟଳ ଚାଷ କିନ୍ତୁ ପୋଟଳ ବନ୍ଦ ବିକ୍ରି ଓଡ଼ିଶାରେ। କଲେ ହେଟା ଗାଡି ତ ଖାଉଛୁ ଭାଙ୍ଗି ଖାଇବେ। ଯାଇକି ପଇସା ଗାଡି ଖାଇ ଦେଇଥିବ, ତେଲ ଗାଡି ଖାଇ ଦେଇଥିବ, ସ୍ପୋକ ଖାଇଥିବ। ଗାଡି ଖାଇଲା, ଖାଇବ। ସକଉଚର ଗାଡି ଖାଇଲା, ହବ କେମିତି? ନା, ହେଇପାରିବନି। ତେଣୁକରି ଏ କଥା ହେଉଛି ସରକାରଙ୍କୁ ଅନୁରୋଧ, ଏ ବରିର ଜଣେ ଚାଷୀ ଭାଇଙ୍କ ଅନୁରୋଧ। ସେ ଜଣେ ପୋଟଳ ଚାଷୀ, ପୋଟଳ ଚାରା ନେଲେ ଖରାଦିନେ ପୋଟଳ ଉତ୍ପାଦନ କରିବେ। ଦୋଳ ଆଡ଼କୁ ପୋଟଳ ହବ ଏଟା ବୋଧେ। କୋଉଥିରେ ଛାଡ଼ିବେ କି? ନା, କୋଉଥିରେ ଛାଡ଼ିବେନି। ହଁ। ଏଇଟା ଯୋଉଟା କରାହଉଛି ପୋଟଳ ଚାଷୀ କିଛି ଡର ନା। ତମେ ନା, ତ ନା, ଚାଷୀ ଡରିବାର କହିଲ ମୋ କଣ? ସମାଜ, ତମେ ତ ଚାଷୀ ଚାଷୀ ଦେଶର ତ ଆମେ ଆରେ ଦେଶ ହଉଛି ଜୟ ଯବାନ ଜୟ କିଷାନ। ତମେ ବା କିଷାନ, ଚାଷୀ, ଡରୁଛ ହଁ, କାହିଁକି? କିଷାନ, ଆମେ ଯବାନ କିଷାନ- ଯେମିତି କିଷାନ- ବର୍ଡରରେ, କିଷାନ ସେମିତି ବିଲରେ। କିଷାନ ତମେ କିଷାନ କାଦୁଅ ଆମେ ମାଟି ପାଉଛୁ। ନହେଲେ ଖାଇବ କଣ କଦଳୀ? ନା, କିଛି ଆଉ ନାହିଁ ବା। ଡରୁଛ କାହିଁ? ତେଣୁକରି ମୋ କହିବା କଥା, ତମେ ଯାହା କହିଲ, ଏ ଚାଷୀଟି ଆଜ୍ଞା ଗରିବ ଚାଷୀ, ୟା ଗାଡ଼ି କେମିତି ଭଲରେ ଯିବ ଅନୁରୋଧ କରୁଛୁ। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଟିକେ ହାତ ଯୋଡ଼ି ଦିଅନ୍ତୁ ଯେ ଦୟାକରି ଆଜ୍ଞା ଆମର ଏଇ ଏଇ ଗୋଟେ ଗାଡ଼ି, ରୋଡଟା ଏ ଭଲ ତିନି ଜଣ କଲେ ରୋଡ ଏଇଠି ଅଛନ୍ତି, ଆଜ୍ଞା ଗାଡ଼ି ଦେଖୁଛି, ଦେଖ, ଦେଖୁଛି। କେମିତି ଆସୁଛି। ଆଜ୍ଞା ଆଜ୍ଞା ଦେଖୁଛି, ତେଣୁକରି କେମିତି ଗାଡ଼ିଟା ଅନୁରୋଧ- ଯାଉଛି ମାନେ ନା, ଏଠି ବୁଝିଲି। ହ୍ୟାଣ୍ଡେଲ ଏପଟ ସେପଟ ବୁଝିଲି, ହେଇଯାଉଛି। ହଉ ଠିକ ଅଛି। ଆଉ ଗୋଟେ ଚେଙ୍ଗିଡ଼ିଆ ତାର ସ୍ପିଡ ଯାଉଥିବ, ହ୍ୟାଣ୍ଡେଲ ପଡି ଯାଉଛନ୍ତି ପିଲା ଗୁଡ଼ା, ନୂଆ ଟୋକା ଯୋଉ ପଡ଼ିବେନି ରଡ ନା। ହେଇକି ଆଉଛନ୍ତି 17 ଆଉ ସେ 18 ରଡି ବର୍ଷ। ପୁରା ରଡି ରଡ ଚାଲୁଛନ୍ତି। ବୟସ ତାଙ୍କର ଆଉ ସେ ରଡି ହେଇକି ଆଉ ଚାଲୁଛନ୍ତି। ଯିବେ ରଡି ହେଲେ ଆମେ ପୁରା- ସିନା ରଢିଲେ ଆମେ ନା, କୋଉଠି ଆପଣ ଆମେ ବୟସ ଧୀରେ ହେଲେ ଧୀରେ ଆପଣ ୱେଟ୍ ଯଦି ହଁ। ତେଣୁକରି ଏଇ ଚାଷୀ କୋଉ ଭଳି ଭାବରେ 1.5-2 କ୍ୱିଣ୍ଟାଲ ଚାରା ନେଇ ପୋଟଳ ଚାରା ଭଲ ଭାବରେ ତା ବରିକି ଫେରି ପାରିବ, ତାକୁ ନେଇ ଅନୁରୋଧ କରିବି। ଇଏ ହେଉଛି ଓଡ଼ିଶାର ଆବିଷ୍କାର, ଇଏ ହେଉଛି ଖାଲର ଆବିଷ୍କାର, ଇଏ ହେଉଛି ଗରିବ ଚାଷୀ ଭାଇର ଆବିଷ୍କାର, ଇଏ ହେଉଛି ଜଣେ ପୋଟଳ ଚାରା ବହୁଥିବା ଚାଷୀ, ବରିର ବରି ଚାଷୀର ଯାଜପୁର, ଆବିଷ୍କାର। ବରି ଯାଜପୁର। ଆବିଷ୍କାର ଓଡ଼ିଶାରେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ନମସ୍କାର। ବରପଦା ରୋଡ଼ରୁ ଅଜୟ ପଣ୍ଡା, ଜୟ ଓଡ଼ିଶା। ଜୟ।